ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀ କଣ୍ଠି ନେଇ ଆସିଛି, ଯାହାକୁ ଶୁଣି ଆପଣମାନେ ବହୁତ ଖୁସି ହେବେ ଆଉ ଉତ୍ତର ମଧ୍ୟ ଦେବେ। ଯଦି ଆପଣ ଉତ୍ତର ଦେଇପାରିଲେ ନାହିଁ, ମୁଁ ତତ୍ସଙ୍ଗେ ଦେଇଦେବି। ସେ କାହାଣୀ ଗୋଟେ ହେଲା ବନ୍ଧୁଗଣ, ଖୋଲି ଦେଲି ଦେଖା କହିଲି ଜାଗା ଦେଖି ଲଗାଇଦେଲି। ଏଇଟା ହେଉଛି ବନ୍ଧୁଗଣ କାହାଣୀ କଣ୍ଠି। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି ସାଙ୍ଗେ ସାଙ୍ଗେ ଉତ୍ତର ଦିଅନ୍ତୁ। ବନ୍ଧୁଗଣ, ଏହାର ଉତ୍ତର ହେଲା ଟିକିଲି ଏବଂ ସିନ୍ଦୁର। ହଉ ବନ୍ଧୁଗଣ, ଏ କାହାଣୀ କଣ୍ଠି ଏବଂ ତାର ଉତ୍ତର ଶୁଣିକି ଆପଣମାନେ ବହୁତ ଖୁସି ହେଇଥିବେ। ଯଦି ଏ କାହାଣୀ କଣ୍ଠି ଓ ଉତ୍ତର ଆପଣ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଆଉ ହଉ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି, ରହିଲି, ନମସ୍କାର।